ଆଜ୍ଞା ମାନେ ନମସ୍କାର, ମୁଇଁ ହୃଦା ବାବୁ। ଆଉ ବହୁତ ଜଲ୍ଦି କରି ଆମର ଆର୍ ଏମ୍ ପ୍ରଡ଼କ୍ସନ୍ ସମ୍ବଲପୁରୀ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ନ୍ୟୁ କମେଡ଼ି ଗୁଡ଼େ ଆବାର୍କେ ଯାଉଛି। ଆଉ କମେଡ଼ି ନାଁ ହେଲା କେସି ବାବା ପାର୍ଟ ଟୁ। ଆପଣମାନେ କେସି ବାବା ୱାନ୍ ତ ଦେଖିସାରିଛନ୍, ଆଉ ଏଇ କେସି ବାବା ପାର୍ଟ ଟୁ ଆସୁନ୍ ଦେଖୁନ୍, ଭଲ ଲାଗ ବୋଲି ମୋର ବିଶ୍ୱାସ ଅଛି। ଯେନ୍ତାକି ପାର୍ଟ ୱାନ୍କେ ଆପଣମାନେ ପିଆର ଦେଇଥିଲେ, ଏଇ ପାର୍ଟ ଟୁକେ ବି ଆପଣମାନେ ପିଆର ଦେଉନ୍। ସେଥିରେ ବୁଆ ମୁଇଁ ତ ଭୁଲି ଯାଇଥିଲି, ହଁ ଆଜ୍ଞା ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ହୃଦା ହୋ ହୋ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଜରୁର ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ତାର୍ ସାଙ୍ଗେ ସାଙ୍ଗେ ତଳେ ଥିବା ବେଲ୍ ଆଇକନ୍କେ ଦବାବାର୍ ଲାଗି ନେଇ ଭୁଲୁନ୍। ନମସ୍କାର। କବ୍ଜାନୁ ବଚିଛେ ମୁଇଁ, ଭଲ ଆକ୍ଟିଂ ଫେକ୍ଟିଂ ଟିକେ ଶିଖିଥିଲି ବୋଲିକିରି ଆଜି ମୋର ଜୀବନ ବଞ୍ଚଲା। ମହାନ ଫେର ଇଟା କେତେ କହୁଛୁ, ମହାନ ବାବା କେସି ବାବା ଇଟା ପରେ ମହାନ ବାବା ବାବା ଇଟା ମହାନ ବାବା ପିଟା ପିଟି ନେମେ ତୋର ମହାନ ଛାଣିକି ବାବା ରହିବା ବୁଝିଲୁ, ବାବା କରୁଛି ବାବା କାଣ ରହିବି ହେ କେସି ବାବା।